ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉଷ୍ମ ପ୍ରସବଣ ଅଟ୍ରିଠାରେ ସୋମବାର ଆରମ୍ଭ ହୋଇଛି ପ୍ରସିଦ୍ଧ ଅଟ୍ରି ମେଳା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅଟ୍ରି ଉଷ୍ମ ପ୍ରସବଣରେ ବୁଡ଼ ପକାଇ ଏକାଦଶ ରୁଦ୍ର ହଟ୍ଟାକେଶ୍ୱରଙ୍କ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମ ଚଳଚଞ୍ଚଳ ହୋଇପଡ଼ିଛି ଅଟ୍ରି। ଅନ୍ୟପକ୍ଷରେ ସୋମବାର ଭୋରରୁ ଅଟ୍ରି ଉଷ୍ମ ପ୍ରସବଣ ଦହଲରେ ମାନସିକ କୁଣ୍ଡରେ ଶତାଧିକ ମାନସିକଧାରୀ ମହିଳାମାନେ ଗୁଆ ଖୋଜିଛନ୍ତି, ଯାହାକି ଅଟ୍ରିର ଏକ ଭିନ୍ନ ପରମ୍ପରା। ଲୋକକଥାରୁ ଜଣାଯାଏ ଉଷ୍ମ ପ୍ରସବଣରେ ସ୍ନାନ କରି ହଟକେଶ୍ୱରଙ୍କ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଅନ୍ୟପକ୍ଷରେ ଗନ୍ଧକ ଯୁକ୍ତ ଉଷ୍ମ ଜଳରେ ସ୍ନାନ କଲେ ଚର୍ମ ରୋଗ ଆରୋଗ୍ୟ ହୋଇଥାଏ ବୋଲି କୁହାଯାଇଥାଏ। ମକର ମେଳା ଠାକୁରଙ୍କ ବଡ଼ ପର୍ବ। ସୋମବାର ଭୋରରୁ ହଜାର ହଜାର ଭକ୍ତ ଅଟ୍ରି ଉଷ୍ମ ପ୍ରସବଣରେ ବୁଡ଼ ପକାଇଛନ୍ତି। ଭୋର 3ଟାରୁ ଶ୍ରୀ ହଟକେଶ୍ୱର ଠାକୁରଙ୍କ ନୀତି ଆରମ୍ଭ ହୋଇଥିଲା। ମଙ୍ଗଳ ଆରତୀ ହୋଇ ମନ୍ଦିର ଖୋଲିଥିଲା। ପ୍ରାତଃ 4ଟାରେ ହଟକେଶ୍ୱର ମନ୍ଦିର ଠାରୁ ଅନତି ଦୂରରେ ଥିବା ଉଷ୍ମ ପ୍ରସବଣର ଦହଲରେ ଗୁଆ ଖୋଜା ଆରମ୍ଭ ହୋଇଥିଲା। ଶହ ଶହ ସଂଖ୍ୟାରେ ମାନସିକଧାରୀ ମହିଳା ହଟକେଶ୍ୱରଙ୍କୁ ସ୍ମରଣ କରି ପୂଜା କରି ଦହଲ କୁଣ୍ଡରେ ଗୁଆ ଖୋଜିଥିଲେ। ବନ୍ଧିଆ ନାରୀମାନେ ଶୁଦ୍ଧପୂତ ଭାବରେ ଏହି ଦହଲରୁ ଗୁଆ ଖୋଜି ଭକ୍ଷଣ କଲେ ନିଃସନ୍ତାନମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ବୋଲି ପ୍ରବାଦ ରହିଛି। ଏହାକୁ ଭିତ୍ତି କରି କେଉଁ ଆବାହନ କାଳରୁ ଏହି ଗୁଆ ଖୋଜାର ନିଆରା ପରମ୍ପରା ରହିଛି? ସାରସକଣା ଝାରପୋଖରୀ ଥାନା ଅନ୍ତର୍ଗତ ପାକଟିଆସ୍ଥିତ ବଡ଼ମା ସାହିରେ ଗତକାଲି ରାତିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଝାରପୋଖରୀ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ମୁତାବକ ପାକଟିଆ ଗ୍ରାମର କ୍ଷେତ୍ରମୋହନ ନାୟକଙ୍କ ସ୍ତ୍ରୀ ସୁକଦେବୀ ନାୟକ ତାଙ୍କ ଦିଅର ଜଗନ୍ନାଥ ନାୟକଙ୍କୁ ତାଙ୍କ 4 କ୍ୱିଣ୍ଟାଲ ଧାନ ବିକିବା ପାଇଁ ଦେଇଥିଲେ। ସେ ଧାନର ଟଙ୍କା ଏବଂ ପୂର୍ବରୁ ଧାର ଦେଇଥିବା ଟଙ୍କା ମାଗିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ଧୀରେ ଧୀରେ କ୍ରୋଧରେ ପରିଣତ ହୋଇଥିଲା ଏବଂ ଜଗନ୍ନାଥ ରାଗରେ ତାଙ୍କ ଭାଉଜ ସୁକଦେବୀଙ୍କ କୁରାଢ଼ୀରେ ଆକ୍ରମଣ କରିଥିଲେ। କୁରାଢ଼ୀର 3 ଚୋଟରେ ବେକକୁ ଆକ୍ରମଣ କରିବାରୁ ସେଇଟାରେ ହିଁ ଶୁକଦେବୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଝାରପୋଖରିଆ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ଖବର ପାଇ ତଦନ୍ତ ଅଫିସର ସବ୍ ଇନ୍ସପେକ୍ଟର ମୁକୁନ୍ଦ ମେଲକା ସଦଳବଳେ ଅଭିଯୁକ୍ତ ଜଗନ୍ନାଥ ନାୟକଙ୍କୁ ଝାରପୋଖରିଆସ୍ଥିତ ଫାର୍ମାସିଷ୍ଟ କଲେଜ ସାମ୍ନା ଜଙ୍ଗଲରୁ ଗିରଫ କରିଥିଲା। ଝାରପୋଖରିଆ ପୋଲିସ ପାକଟିଆ ଯାଇ ଶୁକଦେବୀଙ୍କ ମୃତ ଶରୀରକୁ ବାରଣ୍ଡାରେ ରକ୍ତ ଜୁଡ଼ୁବୁଡ଼ ଅବସ୍ଥାରେ ଜବତ କରିବା ସହିତ କୁରାଢ଼ୀକୁ ମଧ୍ୟ ଜବତ କରିଥିଲା। ନୂଆପଡ଼ା ଜିଲ୍ଲା ସେନାପାଲି ବ୍ଲକ ଭରୁଆମୁଣ୍ଡା ପଞ୍ଚାୟତର ତାଳପଦର ଗାଁରେ ବିଜେଡ଼ି ପକ୍ଷରୁ ଏସ୍ଏସ୍ଜି ଗ୍ରୁପ୍କୁ ନେଇ ଏକ ବୈଠକ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଗ୍ରୁପ୍କୁ 15,000 ଟଙ୍କା, ଗୋଟିଏ ଗ୍ରୁପ୍କୁ ଗୋଟିଏ ମୋବାଇଲ୍ ଦିଆଯିବ ବୋଲି ଏଥିରେ ଆଲୋଚନା କରାଯାଇଥିଲା। ଏଥିରେ 5,000 ଅଧିକ ମହିଳାମାନେ ଏକାଠି ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଲମ୍ବଧର ନିଅଳ ଓ ପ୍ରିୟରଞ୍ଜନ ମେହେର ଓ ଭରୁଆମୁଣ୍ଡା ସରପଞ୍ଚ କବିତା ତାଣ୍ଡି ଓ ସୁବାସ ଅଗ୍ରୱାଲ ପ୍ରମୁଖ ଯୋଗଦାନ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ପ୍ରତ୍ୟେକ ଏସ୍ଏସ୍ଜିକୁ 15,000 ଟଙ୍କା ତାଙ୍କୁ ଦେବାର ବ୍ୟବସ୍ଥା କରାହେଇଛି। ବିନା ସୁଧରେ 3,00,000 ଟଙ୍କା ସେମାନଙ୍କୁ ଲୋନ୍ ଦେବାର ବ୍ୟବସ୍ଥା କରାହେଇଛି। ଏସବୁ ବ୍ୟବସ୍ଥା ଭିତରେ ମହିଳାମାନଙ୍କୁ ଆମେ ସଚେତନ କରିବାର ପାଇଁ, ମହିଳାମାନେ କେମିତି ନିଜ ଗୋଡ଼ରେ ନିଜେ କେମିତି ଠିଆ ଉଠିବେ, ସ୍ୱାବଲମ୍ବୀ ହେବେ ଏବଂ ନବୀନ ପଟ୍ଟନାୟକର ହାତମୁଠା କେମିତି ଟାଣ କରିବେ, ବିଜୁ ଜନତା ଦଳ ସହିତ କେମିତି ରହିବେ, ଏଥିରୁ ଆଜି ଜଣାପଡ଼ିଲା ପାଖାପାଖି 5,000 ମହିଳା ଆଜି ଏଠି ଥିଲେ, ସମାବେଶ ହୋଇଥିଲେ। ଉତ୍କଣ୍ଠାର ସହିତ ସମସ୍ତେ ନବୀନ ବାବୁ ସହିତ ରହିବାର ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ସିନାପାଲି ବ୍ଲକ 14 ନମ୍ବର ଜୋନ୍ରୁ ଭରୁଆମୁଣ୍ଡା ଗାଁ ପତେଲପଡ଼ା ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ୱାର୍ଡ଼ କମିଟି ଏବଂ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ମୋର 7ଟା ପଞ୍ଚାୟତରୁ ଅନେକ ମହିଳା ଏସ୍ଏଚ୍ଜି ଗ୍ରୁପ୍ର ମହିଳା ମା ମାଉସୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏଠି କିଭଳି ଭାବରେ ନବୀନ ପଟ୍ଟନାୟକ ସରକାରଙ୍କର ମାଆମାନଙ୍କର ପ୍ରତି ଯେଉଁ ଯୋଜନା ଅଛେ ଲୋକଙ୍କର ପାଇଁ, କୃଷକମାନଙ୍କର ପାଇଁ, ଛାତ୍ରମାନଙ୍କର ପାଇଁ, ଯୁବକମାନଙ୍କର ପାଇଁ ସବୁ ଯୋଜନା ଉପରେ ଆଲୋକପାତ କରାଯାଇଥିଲା। ପଦ୍ମପୁର ଉପଖଣ୍ଡସ୍ଥ ଜମଲା ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ଦଳିତ ସଂଘ ତରଫରୁ ଏକ ବିଶାଳ ବାର୍ଷିକ ମହୋତ୍ସବର ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ଅତିଥିମାନେ ସମାଜର ଗଠନ, ଦୃଢ଼ତା ଏବଂ ଏକତା ବିଷୟରେ ବକ୍ତବ୍ୟ ରଖିବା ସହ ବାବା ସାହେବ ଭୀମରାଓ ଆମ୍ବେଦକର ଦେଖାଇଯାଇଥିବା ପଥ ଅନୁସରଣ କରି ଯୁବକମାନଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଥିଲେ। ଏହାସହ ସଭାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରୁଥିବା କିଛି ସମାଜସେବୀ ବ୍ୟକ୍ତିଙ୍କୁ ଦଳିତ ସଂଘ ତରଫରୁ ଉପଢୋକନ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦଳିତ ସମାଜର ଜନସାଧାରଣ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଆଜି ଗଣା ସମାଜର ପୁରୁଖା ବାବା ସାହେବ ଆମ୍ବେଦକରଙ୍କର ଉଦ୍ଦେଶ୍ୟରେ ବାର୍ଷିକ ପାରମ୍ପରିକ ଆମର କାର୍ଯ୍ୟକ୍ରମ ଥିଲା। ଆଜି କାର୍ଯ୍ୟକ୍ରମରେ ଯେତେ ବି ଲୋକ ହେଇଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେ। ଆଉ ଆମର ଅଞ୍ଚଳ ଲାଗି ଏଇଟା ଗୋଟେ ଏନ୍ତା ଗୋଟେ ପାରମ୍ପରିକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯେନ୍ଟା ଆମର ଯୁବକମାନେ ଇ ସମାଜକେ ଆଗ୍କେ ନେବାର୍ ଲାଗି ଗୋଟେ ପ୍ରୟାସ କରିଛନ୍। ଆମର ସମାଜ ଯେନ୍ ଅବହେଳିତ ଅଛନ୍, ତାଙ୍କୁ ଏକଜୁଟ କରିକିରି କେନ୍ତାକିରି ଶିକ୍ଷା ଦୀକ୍ଷାରେ ଉନ୍ନତି ହେବ, ସମାଜର ଗଠନ ହେବ, ସମାଜ ଦାୟିତ୍ୱ ମୁଁ ନେଇଛେ।
ଏବଂ ସବୁବେଳେ ମାସକୁ ଥରେ ଗୋଟେ ଲେଖା ମିଟିଂ କରାହେଉଛେ। ଆଜି ବି ସେ ମିଟିଂ ଆହ୍ୱାନ କରାହେଇଛେ। ଏଥିରେ ମୁଖ୍ୟ ଲୋକମାନଙ୍କୁ ନେତାମାନଙ୍କୁ ଡକା ହେଇଛେ ସାଂଗଠନକୁ ମଜବୁତ କରିବା ପାଇଁ। ବିଶ୍ୱ ପଡ଼ବା ଯେହେତୁ ଆମେ ସାଂଗଠନ ତିଆରି କରୁଛୁ, ସଂଗଠନ ଦିଗଦର୍ଶନ ଦିଆହେଉଛେ। ଆମକୁ ଯେ ଅବହେଳିତ ହେଉଛୁ, ଆଉ ଏ ମହୋତ୍ସବଟା ଦୀର୍ଘ 7 ବର୍ଷ ହେଲାନ ଚାଲିଯାଇଛେ, ପ୍ରୟାସ ଚାଲିଛେ ସମସ୍ତଙ୍କୁ ଏକତ୍ରିତ କରବାର ଲାଗି। ଆମର ଗୋଷ୍ଠୀର ପିଲାଙ୍କୁ ଆମର ଦଳିତ ଗୋଷ୍ଠୀର ଯେନ୍ ଯେନ୍ ଭାଇମାନେ ବି ଯେନ୍ ଯେନ୍ ବି ଥାଉ ଏକତ୍ରିତ କରବାର ଲାଗି ଗୋଟେ ମୋର ପ୍ରୟାସ ଚାଲିଛେ। 7 ନମ୍ବର ବରସ ଏଇଟା ମାନେ ଯେ ପ୍ରୋଗ୍ରାମ କରସି ସେ ଜାଣିପାରସି ଯେ ଇତର ଭିତରେ ଖଷ୍ଟ ଅଛେ ନା ଦୁଃଖ ଅଛେ ବୋଲିକରି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ 4 ଜଣ ମହିଳା କର୍ମଚାରୀ ପ୍ରାଣୀଧନ ଅଧିକାରୀ ଡକ୍ଟର ସରୋଜ ପାଣିଙ୍କ ବିରୋଧରେ କାର୍ଯ୍ୟସ୍ଥଳରେ ଯୌନ ନିର୍ଯାତନା ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି। ତେବେ ନେଇ ଶ୍ରୀ ପାଣି ଏହି ଅଭିଯୋଗକୁ ମିଥ୍ୟା ବୋଲି ଖଣ୍ଡନ କରିଥିବା ବେଳେ ସେପଟେ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ବଣେଇ ଉପଜିଲ୍ଲାପାଳଙ୍କ ସହ ସିଡିପିଓ ପି ଖେକମାରୀଙ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ କଳଙ୍କାରୀ ମାମଲାର ବିବାଦ ଏବେ ଧୀରେ ଧୀରେ ବଢ଼ିବାର ଲାଗିଛି। ପୀଡ଼ିତା କୁଆରୀ ମାଆର ଛୁଆ ଏବେ ମା କୋଳରୁ ସବୁଦିନ ପାଇଁ ଆଖି ମୁଚି ଦେଇଛି। ତେବେ ଏନେଇ ନିଜ ଆଡ଼ୁ ମାମଲା ରୁଜୁ କରିଛି NHRC। ଗାଁକୁ ଯାଇଥିବା ବେଳେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ, ପରେ ଅନ୍ତଃସତ୍ତା ହୋଇ 8 ମାସର ସେବାଶ୍ରମ ପରିସରରେ ଶିଶୁକନ୍ୟାକୁ ପ୍ରସବ କରିଥିଲେ କୁଆରୀ ମା। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଆଖି ବୁଜି ଦେଇଛି ନବଜାତ ଶିଶୁ। ତେବେ ଏମିତି ଦୁଃଖଦ ପରିଣାମ ଘଟିଛି କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ କଳଙ୍କାରୀ ମାମଲାରେ। ଏହି ଘଟଣାରେ ଏବେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଜାତୀୟ ମାନବାଧିକାର କମିଶନ। ତା ସହ ରାଜ୍ୟ ସରକାରଙ୍କୁ କମିଶନ ନୋଟିସ୍ କରିଛି। ଶନିବାର ମଧ୍ୟରାତ୍ରିରେ ସେବାଶ୍ରମର ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାଟି ବ୍ରହ୍ମପୁର MKCGରେ ଭର୍ତ୍ତି କରାଯାଇଥିଲା। ସେଠାରେ ନବଜାତର ଶିଶୁକନ୍ୟା ପ୍ରାଣ ହରାଇଥିବା ବେଳେ ପୀଡ଼ିତା ଏବେ ଚିକିତ୍ସାଧୀନ ଅଛନ୍ତି। ସେପଟେ ଘଟଣାରେ ଜାରି ରହିଛି ତନାଘନ। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳାଇଙ୍କ ସମେତ 3 ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 2 ଜଣ ମ୍ୟାଟ୍ରିନ୍, ଜଣେ ANM, 2 ଜଣ କୁକମ୍ ଆଟେଣ୍ଡାଣ୍ଟ, ଜଣେ ୱାଚ୍ ଆଣ୍ଡ ୱାର୍ଡ ଆଟେଣ୍ଡାଣ୍ଟଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ସେବାଶ୍ରମର ଅନ୍ୟ 14 ଜଣ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତା ସହ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଶ୍ରବଣ ପ୍ରଧାନଙ୍କୁ ପୋଲିସ ଗିରଫ କରି ଏବେ କୋର୍ଟ ଚାଳନ କରିଛି। ଏହି ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଦାରିଙ୍ଗବାଡ଼ି ଓ ବ୍ରହ୍ମପୁର MKCGକୁ ଯାଇଥିଲା। କଂଗ୍ରେସର ଏକ ଟିମ୍ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଏସ୍କୁ ଭେଟି ଅନ୍ୟ ଦୋଷୀକୁ ଧରିବାକୁ ଦାବି କରିଥିଲା। ସେପରି ପୀଡ଼ିତାଙ୍କୁ 10ରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବିଭାଗୀୟ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଆବାସିକ ସ୍କୁଲଗୁଡ଼ିକରେ ନାବାଳିକା ଗର୍ଭଧାରଣ ସମ୍ପର୍କରେ ବିଶେଷ ମନିଟରିଂ ପାଇଁ 2015 ମାର୍ଚ୍ଚରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରଶାସନ ନିୟମ ପାଳନରେ କାହିଁକି ବିଫଳ ହେଲା ବୋଲି ବିଜେପି ପ୍ରଶ୍ନ କରିଛି। ଘଟଣାରେ ସମ୍ପୃକ୍ତ ସବୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପିର ଏକ ଟିମ୍ ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ପରେ କେସ୍ ଇନ୍ଭେଷ୍ଟିଗେସନ୍ ଆରମ୍ଭ ହେଇଛି ଅର୍ ତା ଭିତରେ ଯେଉଁ ଆକ୍ୟୁଜ୍ର ଇନ୍ଭଲ୍ଭମେଣ୍ଟ ତାର ଯେଉଁ ଆକ୍ଟିଭ ଅଛି ମେଡ଼ିକାଲ ଏଭିଡେନ୍ସେସ୍ ଗୁଡ଼ା ସେଟା ସବୁ କଲେକ୍ସନ୍ ହେଇଛି। ତା ଛଡ଼ା ଯେତେ ଆଙ୍ଗଲ ତା ଉପରେ ଇନ୍ଭେଷ୍ଟିଗେସନ୍ରେ ଲୋକମାନେ ଯେଉଁ ଆଲିଗେସନ୍ କରୁଛନ୍ତି କିମ୍ବା ମେମୋରାଣ୍ଡମ୍ ଦେଉଛନ୍ତି ତା ରକ୍ଷା କରିକି ବି ପୋଲିସ ଇନ୍ଭେଷ୍ଟିଗେସନ୍ କରୁଛି। ତା ମା ସହିତ ଆମେ କଥା ସେତେବେଳକୁ ଆସିକି ଦଶ କହିଲେ ଯେ ତୁମ ଝିଅଟା ଏମିତି ହେଲା, ସେ ହାଇସ୍କୁଲରେ ପିଲା ଜନ୍ମ କରିଛି। ମୁଁ ଦେଖିଗଲି ଆଜ୍ଞା ହାଇସ୍କୁଲରେ ପିଲା ନଥିଲା, ଝିଅ ଜନ୍ମ ହେଲା ପର୍ଯ୍ୟନ୍ତ ଆଜ୍ଞା ଆମକୁ ଦେଖ। ରାଜ୍ୟରେ ପୁଣି ବଢ଼ିବ ଥଣ୍ଡା। 17 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା 2-3 ଡିଗ୍ରୀ ହ୍ରାସ ପାଇବ। ଅଧିକାଂଶ ସ୍ଥାନରେ ରାତିର ପାରଦ ପୁଣି ଥରେ 10 ଡିଗ୍ରୀ ତଳକୁ ଖସି ଆସିବ। ଏଥିସହ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ କୁହୁଡ଼ି ହେବ। ଭୋର ସମୟରେ ବେଶୀ ଦୂର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେବ ନାହିଁ। ପାହାଡ଼ିଆ ଅଞ୍ଚଳରେ ଗାଡ଼ି ଚଳାଚଳ ମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏଥିପ୍ରତି ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ଗତ ସପ୍ତାହକ ମଧ୍ୟରେ ସମସ୍ତ ସହରର ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। କେବଳ ଫୁଲବାଣୀକୁ ଛାଡ଼ିଦେଲେ ଅନ୍ୟ ସବୁଠି ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ଚାଲିଯାଇଛି। ମାଲକାନଗିରି, ଭୁବନେଶ୍ୱର ସମେତ ତାଳଚେରର ଦିନର ତାପମାତ୍ରା 30 ଡିଗ୍ରୀ ଟପିଛି। ମାଲକାନଗିରିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 31 ଡିଗ୍ରୀ ରହିଥିଲା। ଏଥିସହ ଭୁବନେଶ୍ୱରରେ 30.7, ତାଳଚେରରେ 30.5 ଡିଗ୍ରୀ ଥିଲା। ସବୁ ସହରରେ ଦିନର ତାପମାତ୍ରା 25 ଡିଗ୍ରୀ ଉପରକୁ ଟପିଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ହେଉଛି ଓଡ଼ିଶା ଉପରେ ଗୁରୁଚାପ ସୃଷ୍ଟି ହୋଇଥିଲା, ତେଣୁ ଉତ୍ତର ଭାରତ ପଟୁ ଓଡ଼ିଶା ଆଡ଼କୁ ଥଣ୍ଡା ପବନ ଆସିପାରୁନଥିଲା, ତେଣୁ ରାତିର ତାପମାତ୍ରା ବଢ଼ୁଥିଲା। ଶୀତ ପ୍ରକୋପ କମିଥିଲା, ଏବେ ଉତ୍ତର ଭାରତ ପଟୁ ଓଡ଼ିଶାକୁ ପୁଣିଥରେ ପବନ ବହୁଛି, ତେଣୁ 18 ତାରିଖ ଯାଏଁ ଉପକୂଳ ଓ କେନ୍ଦ୍ରୀୟ ଓଡ଼ିଶାରେ ପାରଦ ହ୍ରାସ ପାଇବ। 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ, ପରେ ସାମାନ୍ୟ ବୃଦ୍ଧି ପାଇବ। ଅପଡେଟ୍ 3 ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ନ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ ରହୁଛୁ। ନମସ୍କାର।